ସମୁଦ୍ର ମଧ୍ୟରେ ବଳ ଜୁଟାଇ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ମାଡ଼ି ଆସୁଥିବା ବାତ୍ୟା ଗୁଲାବକୁ ମୁକାବିଲା କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇ ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ସରିଥିବା ବେଳେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗଞ୍ଜାମବାସୀ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଋଷିକୁଲ୍ୟା, ବଡ଼ନଦୀ, ବାଘୁଆ ଓ ଧନେଇ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଅଧିକ ଲୋକ ପ୍ରଭାବିତ ହେଉଥିବା ପୂର୍ବରୁ ନଜର ରହିଛି। ତେଣୁ ଏନେଇ ସତର୍କ ରହିବା ସହ କୌଣସି ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆସିକା ପହଞ୍ଚି ନିଜେ ଏହାର ତଦାରଖ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଓ ପରବର୍ତ୍ତୀ ବନ୍ୟାକୁ ମୁକାବିଲା ପାଇଁ ଆଜି ଏନ୍ଡିଆର୍ଏଫ୍ର 22 ଜଣିଆ ଏକ ଟିମ୍ କଟକରୁ ଆସି ଆସିକା ବ୍ଲକ କାଳଷଣ୍ଢପୁରଠାରେ ପହଞ୍ଚିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ କରାଯିବା ସହିତ ବାତ୍ୟା ପରବର୍ତ୍ତୀ ବନ୍ୟାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଋଷିକୁଲ୍ୟା ନଦୀରେ ବନ୍ୟାଜଳ ଆସିବା ନେଇ ଘୋଷିତ ପରେ ଆସିକା ଅଞ୍ଚଳର ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। 2 ବର୍ଷ ପୂର୍ବରୁ ଆସିକା ଅଞ୍ଚଳବାସୀ ଏକ ପ୍ରଳୟଙ୍କାରୀ ବନ୍ୟାର ସମ୍ମୁଖୀନ ହୋଇ ଏଯାବତ୍ ଅଣ୍ଟା ସଳଖି ନଥିବା ବେଳେ ବାତ୍ୟା ଗୁଲାବକୁ ନେଇ ଭୟଭୀତ ଥିବା କହିଛନ୍ତି ଅଞ୍ଚଳବାସୀ। ଗୁଣ୍ଡିଚା ମହାରଣା ବିଗତ ଦିନରେ ବିଗତ ବର୍ଷରେ ଯେଉଁଭଳି ପ୍ରକାର ଆମେ ବନ୍ୟା ବାତ୍ୟା ସବୁ ଦେଖିଛୁ, ଆଉ ଆମେ ଘରେ ଥିଲା ସମୟରେ ପାଣି ପଶିଯାଉଛି ଦୋକାନ ଭିତରେ, 2 ମଣିଷ ପାଣି ପଶିଗଲା ତିତିଲିରେ, ଆମେ କିଛି ଜାଣିନୁ। ସାରା ଅଞ୍ଚଳବାସୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, କୋଟି କୋଟି ଟଙ୍କାର କ୍ଷତି ହୋଇଛି ଲୋକଙ୍କର। ଏବେ ସୁଦ୍ଧା ପାଣି ମଧ୍ୟ ଅଛି, ଲୋକଙ୍କର ଗଳିକନ୍ଦି ଭିତରେ ଦେଖିବେ ପାଣି ମଧ୍ୟ ଅଛି, ବନ୍ୟା ବାତ୍ୟାର ପାଣି। ତେଣୁ ବର୍ତ୍ତମାନ ଯେଉଁ ଗୁଲାବ ଆସିଛି, ଯେଉଁ ପ୍ରଶାସନ ଯେଉଁ ସଜାଗ କରାଇଛନ୍ତି, ଆଜି ପେପରରେ ହେଉ କିମ୍ବା ମିଡ଼ିଆ ମାଧ୍ୟମରେ ହେଉ, ଆମେ ପୁରା ଛାନିଆ ହୋଇକିରି ଅଛୁ ଆଜ୍ଞା, ଆଉ ଲୋକମାନେ ମଧ୍ୟ ଛାନିଆ ହୋଇକିରି ଅଛନ୍ତି। କ'ଣ କରିବା, କିସ କରିବା, ସନ୍ଧ୍ୟା ସମୟରେ ଜଣାପଡ଼ିବ ଲୋକଙ୍କର ଗତିବିଧି ଦେଖିବେ ଆପଣ। ଲୋକମାନେ ଖାଇବା ପିଇବା ବୁଲିକିରି ମଧ୍ୟ ଜିନିଷପତ୍ର ଟେକିବା କେମିତି, କେଉଁଠି ଗାଡ଼ି ଘୋଡ଼ା ନେବା କେମିତି, କ'ଣ କରିବା, କିଛି ଆଉ ବାଟ ପାଉନାହାନ୍ତି। ଦୁଇପଟେ ଋଷିକୁଲ୍ୟା ରହିଲା, ଏପଟେ ବଡ଼ ନଦୀ ରହିଲା, ନଦୀବନ୍ଧ ସେତେ ସବଳ ନାହିଁ, ଦୁର୍ବଳ ଥିବା ଯୋଗୁଁ ଏହିସବୁ ସମସ୍ୟା ସୃଷ୍ଟି ହେଉଛି। ଆସିକା ସହର ଭିତରେ ପାଣି ପୁରା ଗଳିକନ୍ଦି ଭିତରେ ଜମିକି ରହୁଛି, ପାଣି ନିଷ୍କାସନ ହୋଇପାରୁନି। ତେଣୁ ଏସବୁ ଦିଗରେ ସରକାରଙ୍କ ତରଫରୁ ଟିକେ ଆଗାମୀ ଦିନରେ ଭଲ ହେଲେ ଭଲ ହେବ ଆଉ। ଦେଖନ୍ତୁ, ଏ ଗୁଲାବ ସାଇକ୍ଲୋନିକ ସିଷ୍ଟମ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହୋଇଛି ଆଣ୍ଡ ଇଟ୍ ଇଜ୍ ମାର୍ଚିଂ ଟୁୱାର୍ଡସ୍ କୋଷ୍ଟ ସାଇଡ୍। ତାହାର ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ଆମର ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ରରେ ହେବା ପାଇଁ ସେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ଅଛି। ତ ମେ ବି ସିଷ୍ଟମ୍ ୱିଲ୍ ଟଚ୍ ଆମର କୋଷ୍ଟାଲ ଏରିଆ, ଇଭିନିଂରେ ଟଚ୍ କରିପାରିବେ। ପାଣିପାଗ ବିଭାଗରୁ ଆହୁରି ସୂଚନା ଆସିବ, ଆୱରଲି ତାଙ୍କର ବୁଲେଟିନ୍ ଆସୁଛି, ତା ଅନୁସାରେ ପୁଣି ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବେ। ହେଭି ରେନ୍ଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍ ତିତ୍ଲି ବେଳେ ଆସ୍କା ବାଧିତ ହୋଇଥିଲା। ତ ଆମେ ବର୍ତ୍ତମାନ ଆସ୍କାରେ ଯେଉଁ ଏରିଆ ବନ୍ୟା ହୋଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହୋଇଥିଲା, ତ ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ। ଆଉ ସେ ଏରିଆର ଯେଉଁ ଦୋକାନମାନେ ଅଛନ୍ତି ତାଙ୍କୁ ବି ଆମେ ୱାର୍ନିଂ ଦେଇଛୁ। ତ ଯେଉଁ ବି କିଏ ବି କଚ୍ଚା ଘରରେ ମାନେ ଯେଉଁ ଘର ସବମର୍ଜ ହୋଇଥିଲା ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫ୍କୁ ବଞ୍ଚାଇବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ରାତିରେ ହେଭି ବର୍ଷା ହେବାର ଚାନ୍ସେସ୍ ଅଛି, ତ ରାତିରେ ମେ ବି ସିଫ୍ଟିଂ ପାଇଁ ଇସ୍ୟୁ ହୋଇପାରେ, ତ ସେଥିପାଇଁ ଇନ୍ ଆଡ଼ଭାନ୍ସ ଆମେ ସିଫ୍ଟିଂ କରିବା ପାଇଁ ଯାଉଛୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।